ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 1 ଲକ୍ଷ ଟଙ୍କା କେମିତି ଆବେଦନ କରିବେ, ଗୋଟି ଗୋଟି କରି ସବୁ ତଥ୍ୟ ଜାଣନ୍ତୁ। 18 ରୁ 35 ବର୍ଷ ଯୁବକ ଓ ଯୁବତୀ ଆବେଦନ କରିବେ। ହଁ ଆଜ୍ଞା, ଯୁବଗୋଷ୍ଠୀଙ୍କୁ ନିର୍ଭରଶୀଳ କରିବାକୁ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ଯୁବକ ଏହାଦ୍ୱାରା ବିଶେଷ ଭାବରେ ଲାଭବାନ ହୋଇପାରିବେ। ସ୍ୱୟଂ ଯୋଜନା ଅଧୀନରେ ଯୁବକ ଓ ଯୁବତୀଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା, ସ୍ୱୟଂ ଯୋଜନାରେ ମିଳୁଥିବା 1 ଲକ୍ଷ ଟଙ୍କା ଋଣ ଆପଣ କେମିତି ଆବେଦନ କରିବେ। 18 ରୁ 35 ବର୍ଷ ଯୁବକ ଓ ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୁବକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଯୁବବର୍ଗଙ୍କ ପାଇଁ ବୟସ ସୀମା ଅଲଗା ରହିଛି। ଏହି ବର୍ଗରେ 40 ବର୍ଷର ଯୁବକ ବା ଯୁବତୀ ଏହି ଯୋଜନାର ଲାଭବାନ ଉଠାଇପାରିବେ। ଗ୍ରାମୀଣ କ୍ଷେତ୍ରରେ ଯୁବକଙ୍କୁ ଫୋକସରେ ରଖାଯିବ। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ମୁଖ୍ୟମନ୍ତ୍ରୀ। ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ swayam.odisha.gov.in ଆପଣ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଆପଣ ଆବେଦନ କରିପାରିବେ। ସହରାଞ୍ଚଳର ଆବେଦନକାରୀ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ପୌର ପରିଷଦ କାର୍ଯ୍ୟାଳୟରେ ଦାଖଲ କରିପାରିବେ। କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି ତାହା ଆବେଦନରେ ଦର୍ଶାଇବାକୁ ପଡ଼ିବ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ସରକାର ବଜେଟରେ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ବ୍ୟାଙ୍କର ଯାହା ବି ରହିବ ସୁଧ ଏହା ରାଜ୍ୟ ସରକାର ବହନ କରିବେ। ଖାଲି ସେତିକି ନୁହେଁ, ଋଣ ପାଇଁ ଧାରକଙ୍କୁ କୋଲାଟେରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। 4 ବର୍ଷ ଅବଧି ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। ଏହା ସହିତ 3 ରୁ 6 ମାସ ପର୍ଯ୍ୟନ୍ତ ରିହାତି ଅବଧି ରହିଛି। ସମ୍ପୂର୍ଣ୍ଣ ସୁଧଭାର ଏବଂ ବାର୍ଷିକ ଗ୍ୟାରେଣ୍ଟି ପାଇଁ ନିର୍ଦ୍ଧାରିତ ଦେୟଭାର ବହନ କରିବାକୁ ରାଜ୍ୟ ସରକାର 224 କୋଟି ଟଙ୍କା ବ୍ୟୟବରାଦ ବି କରିବେ। ତେବେ ଏହାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହିଭଳି ଭାବରେ ଆପଣ 1 ଲକ୍ଷ ଟଙ୍କାର ଋଣ ନେଇପାରିବେ। ତେବେ ଆପଣ ଯଦି ପୂର୍ବରୁ ଋଣ ନେଇ ପୈଠ କରିଥିବେ ତାହେଲେ ଆପଣ ସ୍ୱୟଂ ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ କୌଣସି ବ୍ୟାଙ୍କରୁ ଋଣ ନେଇ ଋଣ ପରିଶୋଧ କରିନାହାନ୍ତି ତାହେଲେ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ 18 ରୁ 35 ବର୍ଷର ଯୁବକ ଯୁବତୀ ଏହି ସ୍ୱୟଂ ଯୋଜନାର ଲାଭ ଉଠାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।